ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କଟକରେ ଆମର ଯେଉଁ ଯେତେବେଳେ ଦେବୀ ପ୍ରସେସନ ହୋଇଥିଲା, ସେତିକି ବେଳେ ପଥର ମାଡ଼ ହୋଇଥିଲା ଏବଂ ପେଟ୍ରୋଲ ବମ୍ ମାଡ଼ ହୋଇଥିଲା। ସେଥିପାଇଁ ବଡ଼ ଦୁଃଖିତ। ମୋ ଦେଶରେ ବର୍ତ୍ତମାନ ମୋ ପର୍ବ ବାହାର କରିବା ପାଇଁ ଆମକୁ ଡର ଲାଗୁଛି। କାହିଁକି ଭାଇମାନେ? ବର୍ତ୍ତମାନ ସେମାନେ ଏକ ଅଛନ୍ତି, 5%, 10%, 50%, 25%, 20%, ଯାହା ବି ଅଛନ୍ତି, ଏକ ଅଛନ୍ତି। ଆମେ ଭାଇମାନେ ଏକ ହେଇପାରୁନେ। ପ୍ରଶାସନ ତାଙ୍କୁ ଯେତେବେଳେ ଚୁପ୍ କରିବାକୁ ଚାହିଁଥିଲା, ସେତେବେଳେ ତାଙ୍କ ଉପରୁ ବି ମାଡ଼ ହେଇଥିଲା। ଭାଇମାନେ, ମୁଁ ଏତିକି ଜାଣିବାକୁ ଚାହୁଁଛି, ଆପଣମାନେ ହାତ କାହିଁକି ବାନ୍ଧି ରଖିଛନ୍ତି? ନିଜ ନିଜର ହାତ ଅଛି, ଦୁଇ ଦୁଇଟା ହାତ ପାଇଛନ୍ତି। ସମସ୍ତେ ଏକ ହୁଅନ୍ତୁ, ମୁଠା କରନ୍ତୁ, ସମସ୍ତଙ୍କ ହାତ ସମସ୍ତଙ୍କ ହାତରେ ରହୁ। ଦେଖିବେ, ସେଇଦିନ ଏଇମାନେ ଆମକୁ ଡରିବେ। ସେମାନେ ଗୋଟେ ଜାବୁଡ଼ା ମାରିଲେ, ଆପଣ ଯଦି ଦୁଇ ଜାବୁଡ଼ା ମାରିବେ, ସେ ଅଟୋମେଟିକ୍ ଚୁପ୍ ରହିବେ। ଆଜି ସେଠି କଲେ, ବର୍ତ୍ତମାନ ପୁରୀରେ ବି କହୁଛନ୍ତି, କୁଆଡ଼ୁ କୁଆଡ଼ୁ ଶଳା ଆସିକି। ବର୍ତ୍ତମାନ ଆମେ ହେଉଛି 20% ଅଛୁ। ଯେଉଁଦିନ 40-50% ହେଇଯିବୁ, ସେଦିନ ରଥଯାତ୍ରା ବି ବନ୍ଦ କରିଦେବୁ। ଏମାନଙ୍କର ଏତେ ସାହସ! କ'ଣ କରିବେ ହିନ୍ଦୁ ଭାଇମାନେ? କ'ଣ କରୁଛନ୍ତି ଆପଣ? କାହିଁ ଚୁପ୍ ରହୁଛନ୍ତି? ଏକ ହୁଅନ୍ତୁ, ଜବାବ ଦିଅନ୍ତୁ। ତାଙ୍କ ଭାଷାରେ ହିଁ ତାଙ୍କୁ ଜବାବ ଦିଅନ୍ତୁ। ଭାଇମାନେ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ସମସ୍ତେ ଏକ ହୁଅନ୍ତୁ। ସେ ଗୋଟେ ମାରିଲେ ତାଙ୍କୁ ଦୁଇଟା ମାରନ୍ତୁ। ଆମ ଦେଶରେ ଖାଇବେ, ଆମ ଦେଶରେ ଦଙ୍ଗା କରିବେ। କ'ଣ ନା ଆମେ କେଉଁ ବର୍ଷ, କେଉଁ ପୂର୍ବପୁରୁଷରୁ ଆମ ଘର ଏଇଠି, ଆମର ସବୁ ଏଇଠି, ଆମେ ହେଉଛି ଭାରତୀୟ। ଆମେ କ'ଣ କରୁଛେ? ଆମେ କାହିଁ ଏକ ହେଇପାରୁନେ? କ'ଣ ବି ହେଇପାରୁନେ ଭାଇ, କହିଲେ? ସବୁ ହିନ୍ଦୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ଏକ ହୁଅନ୍ତୁ, ଏକ ହେଇକି ତାଙ୍କୁ ବି ଦେଖେଇ ଦିଅନ୍ତୁ। ଆଉ